Hello, dear student. Good morning to all of you. Welcome to the BM class. This is BM Search, and in this live class, I am specially going to discuss the first poetry of the two first year art science and the commerce, the famous poetry, stopping by woods on a snowy evening. The dear student, in this live class or in this live video, in the live YouTube sessions, I am going to teach you the first poetry of the plus 2 first year art science and the commerce, the famous poetry, stopping by woods on a snowy evening. The dear student, just let's join the class, and after some time we are going to start our class. uh, as I have already told you about the live class, and most of the students had already or two or three students already joined in this live sessions, and some of the students they are not joined still yet, and I request each and every student to join this class, and we are going to discuss the stopping by woods on a snowy evening. Dear student, as you know that there are 5 poetry and 5 short story in plus 2 first year art science and the commerce. Especially, dear student, in this live class we are going to discuss the stopping by woods on a snowy evening. Okay, what is the topic? Stopping by uh, woods on a snowy evening. And the famous writer is the Robert. Who is the famous writer? Okay, this is the title of this first poetry, stopping by woods on a snowy evening, and the poet of this famous poem is the American poet Robert Frost. The famous American poet Robert Frost. Dear student, as I have already give you the syllabus portion for the first year, second year art science, commerce and the vocational. Mamata Pradhan, Robert Frost. Very good. And those have already joined. ଯେଉଁମାନେ ଜଏନ୍ କରିସାରିଛ ନିଜର ନାଁଟା ମେନସନ୍ କର, ଯାହାଫଳରେ ମୁଁ ଇଜିଲି ତୁମମାନଙ୍କୁ ଜାଣିପାରିବି. ତ ଡିୟର ଷ୍ଟୁଡେଣ୍ଟ, as we couldn't do the live sessions previous 2 days due to the ନୂଆଖାଇ and the ବାସି. ନୂଆଖାଇ ଏବଂ ବାସି ପାଇଁ ଆମେ ଡାଇରେକ୍ଟଲି ଲାଇଭ୍ କରିପାରିନଥିଲୁ, ବଟ୍ I had share you that the classes link of my previous class. ମୁଁ previous classର ଲିଙ୍କଟା ସେୟାର କରିଥିଲି. ଆଶା କରେ ସମସ୍ତ ଛାତ୍ରଛାତ୍ରୀ ନିହାତି ଭାବରେ ଦେଖିପାରିବେ. ସ୍ମୃତି ରଞ୍ଜନ ଷଡ଼ଙ୍ଗୀ, very good. Smruti Ranjan Sarangi. Dear student, in this live session, specially we are going to know about the first poetry. The poetry name is Stopping by Woods on a Snowy Evening. Puni Susma, Arati Sahu. I am Pratik Panigrahi. Very good. Very good, very good. Okay. Still continue watch the class, and share the link of this channel to your friends, and to get the update classes links and update with me, you must have to subscribe the channel and cooperate me. तो निहाती भाव चैनल को सब्सक्राइब करी निजर सांगसाथी मान को शेयर कर, जहाँफल मोर लाइव सेशन बा लाइव क्लासेस बा रेकर्डेड वीडियो जहाँ भी इनफॉरमेशन मु समस्त को शेयर करने को चाहिए through this YouTube channel or this your the WhatsApp group. You can get easily, and you can know about that. So now can you start the class, dear? Start करिवा कि आउ किछि पिला मन को वेट करिवा. Let's come to the topic, stopping by woods on a snowy evening. So dear student, this is the first poetry. এই পোয়েট্রিটা হচ্ছে ফার্স্ট পোয়েট্রি প্লস টু ফার্স্ট ইয়ার আর্টস সায়েন্স অ্যান্ড কমার্স পাই. দিস ইজ দ্য ফার্স্ট পোয়েট্রি. এটা হচ্ছে ফার্স্ট পোয়েট্রি, অ্যান্ড দ্য নেম অফ দিস পোয়েট্রি ইজ স্টপিং বাই উডস অন এ স্নো ইভিনিং. স্নো ইভিনিং.
ओके स्टॉपिंग मीन्स जे माने लाइव पछ पेन पेपर नहीं जाओ तार वर्ड मीनिंग मध्य लिखि नहीं टॉपिंग मीन्स स्टॉप मीन्स अटकिबा ओके स्टॉप मीन्स अटकिबा and then stop means अटकिबा then what is there by woods woods means a छोटा जंगल woods means a small forest okay then snowy evening बरफान्वित इवनिंग इवनिंग माने संध्या स्नो माने बरफ इवनिंग माने संध्या स्टॉपिंग बाय वुड्स ऑन ए स्नो इवनिंग दैट मीन्स तो गोटे संध्या समय रे गोटे वुड्स पाखरे बा गोटे छोटिया जंगल पाखरे अटकेबार दृश्य को कवि एठी वर्णना करबा पई चाहूँ स्टॉपिंग बाय वुड्स ऑन ए स्नोई इवनिंग तार अर्थ बुझी जाइथिबो तो जे माने बुझी पालिलनी आउ थर लेखिनियो स्टॉपिंग माने अटकिबा बा रहिबा बाय वुड्स पाख बाय बारे एठरे द्वारा हबनी निकटरे बा पाखरे स्टॉपिंग बाय वुड्स माने बाय एठारे निकटरे बा नियर स्टॉपिंग बाय वुड्स ऑन ए स्नोई इवनिंग स्नोई माने बरफ बा बरफान्वित स्नोरु स्नोई होइची इवनिंग माने संध्या गोटे संध्या समय रे बरफा पड़ुवा समय रे गोटे गोटे छोटिया जंगल पाखरे अटकिबा दृश्य को स्टॉपिंग बाय वुड्स ऑन ए स्नो इवनिंग कहा जाइछि ओके बुझी जाइथिबो निहाती जे माने ओडिया रे लिखिबा पई चाहूछ तो ओडिया रे मीनिंग मध्ये लिखिनियो आउ थरे मु जणी दउछि स्टॉपिंग माने अटकिबा बाय बाय माने एठारे नियर बा पाखरे हवा बा निकटरे वुड्स माने छोटिया जंगल बा स्मॉल फॉरेस्ट ऑन ए स्नोई इवनिंग स्नोई माने बरफान्वित बा बरफ पड़ुवा समय इवनिंग माने संध्या बरफ पड़ुवा संध्या समय रे ओके तार अर्थ हैला बरफ बरफ पड़ुवा बा बरफ पड़ुवा संध्या समय रे बरफ पड़ुवा संध्या समय रे गोटे वुड्स पाखरे अटकेबा ओके बरफान्वित संध्या समय रे बा बरफान्वित इवनिंग समय रे गोटे वुड्स पाखरे अटकिबा दृश्य को एठी कवि भल भाव रे वर्णना करछन्ती एंड स्टॉपिंग मीन्स ऑल ऑफ यू नो दैट अटकिबा एंड राहुल साहू यस वेरी गुड जॉइन द क्लास एंड शेयर इट टू योर फ्रेंड्स स्टॉपिंग बाय वुड्स ऑन ए स्नो इवनिंग गोटे छोटिया जंगल पाखरे इवनिंग समय रे जॉइन करिबा माने अटकिबा दृश्य को एठी कहा जाइछि ममता प्रधान सर वुड्स मीन्स फॉरेस्ट और कथा वुड्स मीन्स WODS वुड्स मीन्स स्मॉल फॉरेस्ट छोटा जंगल वुड्स कहिले गोटे छोटिया जंगल को बुझा जाए बा छोटिया डंगरी को बुझा जीवो आम भाषा रे इट इज ओनली ए स्मॉल फॉरेस्ट वुड्स माने गोटे स्मॉल फॉरेस्ट लिखिनियो छोट जंगल ओके गोटे छोटिया जंगल पाखरे बरफ पड़ुवा समय संध्या समय रे अटकिबा तार टाइटल रो मुख्य ओडिया मीनिंग हैला गोटे बरफान्वित संध्या समय रे गोटे वुड्स पाखरे बा छोट जंगल पाखरे अटकिबा ओके बुझी गलो एंड द पोएट ऑफ दिस पोएम कवि द पोएट्स ऑफ दिस पोएम इज रॉबर्ट फ्रॉस्ट अमेरिकन पोएट Robert Frost. Dear students, before we start our class, just we have to discuss about the author sections or about introducing the authors. आमे निहाती भाव में गोटे ऑथर को विषय रे जानिबार आवश्यक अछि तापर आमे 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 अन्यान्य विषय रे आमे जानिबा तो निहाती भाव में बुझी जाइतबो तो वी मस्ट हैव टू नो अबाउट द ऑथर सेक्शन जय महाकाल गुड मॉर्निंग सर जय महाकाल के बाबू तमे ना टिके मेंशन करो जय महाकाल गुड मॉर्निंग एंड join the class and share it to your friends जय महाकाल just mention your name okay introducing others we have already discussed the title of this poetry आम ये पोएट्री रो टाइटल टा ऑलरेडी डिस्कशन करिछु as you know that the title depict that stopping by or on a snowy evening or stopping near a woods on a snowy evening माने गोटे छोटिया जंगल पाखरे संध्या बरफ पड़ुवा संध्या समय अटकिबा दृश्य को एठी कहा जाइछि इंट्रोड्यूसिंग ऑथर नाउ कम टू द इंट्रोड्यूस ऑथर सेक्शन बा लेखकों बा कवि को विषय आमे वर्तमान जानिबा इंट्रोड्यूसिंग ऑथर ओके आमे कवि को विषय वर्तमान आमे जानी दिबा देखिनियो
Just take a pen and paper. Sasadev Sahu. Good morning, dear student. Okay. The full name of the poet Robert Frost is Robert Lee Frost. Robert Frost का full नाम बा संपूर्ण नाम देखी लियो Robert Lee Frost. He was born in the year 1887. से 1887 रे जन्म ହେଇଛନ୍ତି. Okay. Robert Lee Frost is the full name of the Robert Frost. Then he was died in the year 1963. से 1963 ରେ ତାଙ୍କର ମୃତ୍ୟୁବରଣ ହେଇଥିଲା. He is one of the most popular and critical and acclaimed American poets. ସେ ସେ ଜଣେ ଆମେରିକା ଦେଶର ବା ଆମେରିକା ଦେଶର ଗୋଟେ ନାମୀ ଦାମୀ କବି ଥିଲେ ଏବଂ ତାଙ୍କର ଲେଖା ମାଧ୍ୟମରେ ତାଙ୍କର ଅନେକ ଗୁଡ଼ିଏ ପୋଏଟ୍ରି କବିତା ମାଧ୍ୟମରେ ସେ ଆମେରିକାନ୍ ଲିଟରେଚର ବା ଆମେରିକାର ଯେଉଁ ସାହିତ୍ୟରେ ଆମେରିକାନ୍ ଲିଟରେଚରରେ ସେ ବହୁତ ଫେମସ୍ ହେଇ ବହୁତ ନାଁ କମେଇଛନ୍ତି. ଓକେ, acclaimed poets. He is highly regarded for the registered depiction of the rural life and his command of American colloquial speech. ତାର ଅର୍ଥ ହେଲା he is highly regarded for the realistic depiction of rural life. ସେ ପ୍ରକୃତିରେ ବା ଲେଖକ ରୋବର୍ଟ ଫ୍ରଷ୍ଟ ପ୍ରକୃତିରେ ରୁରାଲ୍ ଲାଇଫ୍ ବା ଭିଲେଜ୍ ଜୀବନ ଉପରେ ଗୋଟେ ସାଧାରଣ ଜୀବନଯାପନ ଉପରେ ସେ ସ୍ପେଶିଆଲି ତାଙ୍କର ଲେଖା ଗୁଡ଼ିକ ବେଶ୍ ଥାଏ ଏବଂ ସେ ସ୍ପେଶିଆଲି ସେ ରୁରାଲ୍ ଲାଇଫ୍ ବା ଗ୍ରାମ୍ୟ ଜୀବନ ଉପରେ ଭିଲେଜ୍ ଲାଇଫ୍ ଉପରେ ଗାଁର ସିମ୍ପୁଲ୍ ଲାଇଫ୍ ଉପରେ ସେ ଅନେକ ଗୁଡ଼ିଏ ଲେଖା ଲେଖି ବହୁତ ଫେମସ୍ ହେଇଛନ୍ତି. ଆଉ ସ୍ପେଶିଆଲି ତାଙ୍କର ଲେଖା ଗୁଡ଼ିକ ହିଜ୍ ରାଇଟିଂସ୍ hit poetry and his writing so on based on special depict on the rural life ବା ଗ୍ରାମ୍ୟ ଜୀବନ ଉପରେ ତାଙ୍କର ଲେଖା ଗୁଡ଼ିକ ବେଶୀ କିଛି ଅଛି. ଆଉ ସେ ସବୁ ଲେଖା ପାଇଁ ସେ ବହୁତ ଫେମସ୍ ହେଇଛନ୍ତି. His poetry reveals a keen interest in the varying beauties of nature. ତାଙ୍କର ପୋଏଟ୍ରି ଗୁଡ଼ିକ ବା ତାଙ୍କ ଲେଖା ଗୁଡ଼ିକ ସ୍ପେଶାଲି ନେଚର ବା ପ୍ରକୃତି ଉପରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପରେ ବ୍ୟୁଟି ଉପରେ ମିନିଂ ତାଙ୍କର ଗୋଟେ ପୋଏଟ୍ରି ଗୁଡ଼ିକ ସବୁ ବହୁତ ମିନିଂଫୁଲ୍ ଥାଏ. ଡେପିକ୍ଟେସନ୍ସ ଅଫ୍ ଦ ଅର୍ଡ଼ିନାରୀ ଲାଇଫ୍ ଆଣ୍ଡ ସୋରଫୁଲ୍ ଅଫ୍ ଦ ମେନ୍ ଆଣ୍ଡ ଓମେନ୍. ସେ ସାଧାରଣ ଲୋକମାନଙ୍କର ଜୀବନଯାପନ ଏବଂ ଗୋଟେ ଅର୍ଥପୂର୍ଣ୍ଣ କବିତା ଲେଖନ୍ତି ଏବଂ ସାଧାରଣତଃ ଗୋଟେ ଲୋକମାନଙ୍କର ବା ଗ୍ରାମ୍ୟ ଜୀବନ ଉପରେ ସେ ସୁନ୍ଦର ସୁନ୍ଦର କବିତା ଲେଖି ଲୋକମାନଙ୍କୁ ଆନନ୍ଦିତ କରନ୍ତି ଏବଂ ଲୋକମାନଙ୍କର ଅର୍ଡ଼ିନାରୀ ଲାଇଫ୍ ବା ହି ରୋଟ୍ ଏବାଉଟ୍ ଦ ଅର୍ଡ଼ିନାରୀ ଲାଇଫ୍ ଆଣ୍ଡ ହି ରାଇଟ୍ସ ସ୍ପେଶାଲି ଅନ୍ ଦ ଅର୍ଡ଼ିନାରୀ ଲାଇଫ୍ ଅଫ୍ ମେନ୍ ଆଣ୍ଡ ଓମେନ୍ ଅଫ୍ ଦ ଆମେରିକା. ତ ସ୍ପେଶାଲି ଲୋକମାନଙ୍କର ଉପରେ ସାଧାରଣ ଜୀବନ ଉପରେ ସେ ବହୁତ ଗୁଡ଼ିଏ ଲେଖା ଲେଖିଛନ୍ତି ଯାହାକି ପରବର୍ତ୍ତୀ ସମୟରେ ସେ ବହୁତ ଫେମସ୍ ହେଇଛନ୍ତି. ଏଥିମଧ୍ୟକାଲି ହି ଇଜ୍ ୱାନ୍ ଅଫ୍ ଦ ରିଏଲିଷ୍ଟିକ୍ ପୋଏଟ୍. ଏଥିରୁ ଆମେ ଜାଣିବାକୁ ପାଉଛୁ ଯେ ସେ ଜଣେ ଆମେରିକାର ଜଣେ ନାମୀ ଦାମୀ ଲେଖକ. ତା ସହିତ ସେ ଅନେକ ଗୁଡ଼ିଏ ଲେଖା ଗୋଟେ ସାଧାରଣ ଲୋକମାନଙ୍କ ଉପରେ ସାଧାରଣ ଜନତାଙ୍କ ଉପରେ ଗ୍ରାମ୍ୟ ଜୀବନ ଉପରେ ମଣିଷ ଏବଂ ସ୍ତ୍ରୀ ଓ ପୁରୁଷମାନଙ୍କ ଉପରେ ସାଧାରଣ ଜୀବନଯାପନ ଦୈନନ୍ଦିନ ଜୀବନଯାପନ ଏବଂ ମିନିଂଫୁଲ୍ କବିତା ଗୁଡ଼ିକ ସେ ଲେଖନ୍ତି. ଓକେ, ଆଇ ହୋପ୍ ୟୁ ଅଣ୍ଡରଷ୍ଟାଣ୍ଡ. ଓକେ, ଯଦି ଯେମାନେ ଲାଇଭ୍ ଅଛ ଯଦି ବୁଝି ହେଇଛି ୟେସ୍ କୁହ ତ ଦେନ୍ ୟୁ କଣ୍ଟିନ୍ୟୁ. ତ ନିହାତି ଭାବରେ ଆମେ we have already discussed the title of this poetry. ଆମେ ପୋଏଟ୍ରିର ଟାଇଟଲ୍କୁ ଆମେ ଅଲରେଡ଼ି ଡିସ୍କସ୍ ଟାଇଟଲ୍ କ'ଣ କହୁଛି ଶପିଂ ନିୟର୍ ଏ ଓଡ୍ସ ଅନ୍ ଏ ସ୍ନୋ ଇଭିନିଂ ଇଭିନିଂ ଟାଇମ୍. ଇଭିନିଂ ବା ସନ୍ଧ୍ୟା ସମୟରେ ଗୋଟିଏ ଉଡ୍ସ ପାଖରେ ଅଟିକିବା କଥା ଏଠି କବି କହିଛନ୍ତି. and the poet is the American famous poet whose writing is based on the natures and general people and depictions of the village lives, rural lives. Okay, ସାଧାରଣତଃ ସାର୍ apparently means American colloquial speech means American colloquial speech କହିଲେ ଏଥିରେ ଜେନେରାଲି ଆମେ ତାପରେ କ'ଣ ଆଉ ଜଣେ ପଚାରିଛ apparently means
ଏପ୍ରିଆଲି ପ୍ରଭାବିତ ଭାବରେ ବା ସ୍ପେଶିଆଲି ବା ସ୍ୱତନ୍ତ୍ର ଭାବରେ ବୋଲି କୁହାଯିବ ଏପିରେଣ୍ଟଲି। ତାପରେ ଆଉ ଜଣେ କହିଛ ଆମେରିକାନ କଲୋକୁଆଲ ସ୍ପିଚ୍, ଆମେରିକାର ସାଧାରଣ ଲୋକମାନଙ୍କର ଉକ୍ତି ଉପରେ ବା କୋଲୋକୁଏଲ୍ସ ବା କଲୋନିଆଲ ବା ସେଠିକାର ଲୋକମାନଙ୍କର ଉକ୍ତି ଅନୁସାରେ ବା ସେମାନଙ୍କର ବ୍ୟକ୍ତିତ୍ୱ ଅନୁସାରେ ବା ସେମାନଙ୍କର ଯେଉଁ ସାଧାରଣ ଜୀବନଯାପନ ଉପରେ ପର୍ଯ୍ୟବେସିତ ଅଛି। ଓକେ, ସ୍ପେଶିଆଲି ଦିସ୍ ପୋଏଟ୍ରି ଇଜ୍ ବେସ୍ଡ ଅନ୍ ଦ ଆମେରିକାନ the village lives and the specially the poetry is based on the ଆମେରିକାନ ରୁରାଲ୍ ଆଣ୍ଡ ଭିଲେଜ୍ ଲାଇଫ୍, ଆମେରିକାର ଲୋକମାନଙ୍କର ଭିଲେଜ୍ ଲାଇଫ୍, ସାଧାରଣ ଲୋକମାନଙ୍କର ଜୀବନଯାପନ, ସେମାନଙ୍କ ପାଇଁ ସେମାନଙ୍କ ଉପରେ ଯେଉଁ ପ୍ରକାର ସିମ୍ପଲ୍ ଲାଇଫ୍ ହୁଏ ସେ ଲାଇଫ୍ ଉପରେ ସ୍ପେଶିଆଲି କବି ଏଠି ଗୋଟେ ପୋଏଟ୍ରି ଲେଖିଛନ୍ତି। ଦ୍ୟାଟ୍ ଇଜ୍ ଦ ଷ୍ଟପିଂ ବାଇ ଉଡ୍ସ ଅନ୍ ଏ ସ୍ନୋଇ ଇଭିନିଂ। ଦିସ୍ ପୋଏଟ୍ରି ଇଜ୍ ଭେରି ଫେମସ୍ ଅଫ୍ ଦ one of the famous poetry of the former prime minister ପଣ୍ଡିତ ଜବାହରଲାଲ ନେହେରୁ। ଆମ ଭାରତର ଫର୍ମର ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁଙ୍କ ଏଇଟା ଗୋଟେ ଏହି କବିତା ଗୋଟେ ଫେମସ୍ ପୋଏଟ୍ରି ଅଟେ। ତାଙ୍କ ଡାଏରୀରେ ମଧ୍ୟ ସେ ତାଙ୍କର ଲାଷ୍ଟ ଲାଇନ୍କୁ ସେ ଡେପିକ୍ଟ କରି ଲେଖିଛନ୍ତି। ନାଉ କମ୍ ଟୁ ଦ ଟେକ୍ସଟ ଟୁ नो मोर अबाउट द ପୋଏଟ୍ରି। ଓକେ, ବର୍ତ୍ତମାନ ଆମେ ପୋଏଟ୍ରିର ଆଗକୁ ୱାର୍ମ ଅପ୍ ସେକ୍ସନକୁ ଟିକେ ଦେଖନ୍ତୁ। warm up section देखिनियो तो do you know that the poem was a great favorite of जवाहरलाल नेहरू। एथिरु तुम जानिछ कि जे जवाहरलाल नेहरू को गोटे फेमस पोएट्री अच्छी, से पोएट्री होची स्टॉपिंग बाय वुड्स ऑन ए स्नो इवनिंग। ओके, परहैप्स दिस पोएम remember him of the responsibility on the surface, this is a simple poem। এটা গোটে সাধারণ গোটে সিম্পল পোয়েম and it is when perhaps these poems remind him out his responsibility। ଏହି ପୋଏମ୍ ପଢ଼ିଲା ପରେ ଗୋଟେ ନିଜର ଯେଉଁ ଦାୟିତ୍ୱ ଅଛି, ନିଜର ଯେଉଁ ଦାୟିତ୍ୱ ରୁହେ ଜେନେରାଲି, ତାହା ମନେ ପକାଇ ଦିଏ ବା ରିମାଇଣ୍ଡ କରିଦିଏ। ଅନ୍ ଦ ଅଫକୋର୍ସ ଦିସ୍ ଇଜ୍ ଏ ସିମ୍ପଲ୍ ପୋଏମ୍। ଏଥିରୁ ଗୋଟେ ଅଫକୋର୍ସ ଇଟ୍ ଇଜ୍ ଏ ସିମ୍ପଲ୍ ପୋଏମ୍, ମାନେ ଏଇଟା ଗୋଟେ ସାଧାରଣତଃ ଗୋଟେ ସିମ୍ପଲ୍ ବା ସାଧାରଣ ପୋଏମ୍ ଅଟେ। ଦ ସ୍ପିକର ଷ୍ଟପ୍ ହିଜ୍ ହର୍ସ ବାଇ ସମ୍ ଉଡ୍ସ ଅନ୍ ଏ ସ୍ନୋ ଇଭିନିଂ। ତ ଏଇ ପୋଏଟ୍ରିରେ କ'ଣ ହେଇଛି, ଦ ସ୍ପିକର ଯିଏ କହୁଛନ୍ତି, ଦ ପୋଏଟ୍ ଷ୍ଟପ୍ ଅଟକନ୍ତି କେଉଁ ଜାଗାରେ, ଗୋଟେ ଉଡ୍ସ ପାଖରେ ଇଭିନିଂ ସମୟରେ, ସ୍ନୋଇ ଇଭିନିଂ ସମୟରେ ଅଟକନ୍ତି। ହି ଟେକ୍ସ ଇନ୍ ଦ ଲଭଲି ସିନ୍ and seen in near silence and template to stay longer, but the acknowledge the pull of the obligations and the considerable distance yet to the travel before he can rest for the night। तार अर्थ है डियर स्टूडेंट, से गोटे दायित्व बा रेस्पॉन्सिबल पर्सन थिले जहाँ ଯିଏକି ତାଙ୍କର ଅନେକ ଗୁଡ଼ିଏ କାମ ରହିଯାଇଥିଲା, ସେଠି ସେ ଅଟକି ସେହି ସୁନ୍ଦର ଦୃଶ୍ୟକୁ ସେ ଚାହିଁ ରହିଥିଲେ, ଦେଖୁ ରହିଥିଲେ। ବଟ୍ ହି ହ୍ୟାଜ୍ ସମ୍ ୱାର୍କସ୍, ସମ୍ ଅଫ୍ ଦ ଇମ୍ପୋର୍ଟାଣ୍ଟ ୱାର୍କସ୍, ସୋ ଦ୍ୟାଟ୍ ହି ହ୍ୟାଭ୍ ଟୁ ଲିଭ୍ ଦ୍ୟାଟ୍ ସିନ୍ ଆଣ୍ଡ look back to the his destination and travel before he can rest। से रेस्ट करने पूर्वर, नाइट हवा पूर्वर से लक्ष्य पथरे पहुँचबार थिला। बट एट द डीपर लेवल द जर्नी थ्रू द वुड्स सजेशन ऑफ द जर्नी थ्रू लाइफ इटसेल्फ। तो वुड्स रे से अटिकी से दृश्य को देखुवार कथा एठी मेंशन होती, ता सहित इट इज सजेस्टिव ऑफ जर्नी थ्रू लाइफ इटसेल्फ। तो जीवन को जय करार अच्छी, निजर काम परफेक्ट होबार अच्छी, निजर लक्ष्य पथरे जब पहुँचबार अच्छी, यू मस्ट हैव टू reach at your place, you must have to be industrious, you must have to be a responsible person, then you can go to your destination, then you can reach your destination। The speaker stops for a brief time to meditate and realize the needs of the needs to the continue his journey। से जर्नी बा से यात्रा करुवा समय से जाऊथवा रास्ता रे गोटे सुंदर उड्स को देखी से अटकी जाइथिले, बिकज दैट उड्स लुक वेरी ब्यूटीफुल एंड ही वेट फॉर द सम टाइम देयर एंड द फेमस फ्रेज सेठी से किसी समय सेठी देखिबा पई से समय प्रति आकर्षित हो जाइथिले और किसी समय देखिबा पई सेठी से रही जाइथिले। एंड द फेमस फ्रेज
ତ ଏଇ ପୋଏଟ୍ରିରେ ଗୋଟେ ଫେମସ୍ ଫ୍ରେଜ୍ ଅଛି, ଆଣ୍ଡ ମାଇଲ୍ସ ଟୁ ଗୋ ବିଫୋର୍ ଆଇ ସ୍ଲିପ୍, ନଟ୍ ଓନ୍ଲି ରେଫର୍ ଟୁ ଦ ଫିଜିକାଲ୍ ଡିଷ୍ଟାନ୍ସ ଅଫ୍ ଦ trip but also the long life ahead of him. ଓକେ, ତ ଏଇ ଗୋଟେ ଯେଉଁ ଫିଜିକାଲ୍ ଯେଉଁ ଏକ୍ସପ୍ରେସ୍ ଅଛି ବା ଫେମସ୍ ଫ୍ରେଜ୍ଟେ ଅଛି ଏଇ ପୋଏଟ୍ରିରେ, ସେଇ ଫେମସ୍ ଫ୍ରେଜ୍ଟା ନେହେରୁଙ୍କର ତାଙ୍କ ଜୀବନରେ ମଧ୍ୟ ତାଙ୍କ ଡାଏରୀରେ ସେ ଏଇଟା ମେନସନ୍ କରିଥିଲେ, ଏଇଟା ମେନସନ୍ କରିଥିଲେ, ବୁଝିପାରିଥିବ। ତାପରେ ଦେଖିନିଅ, ରିଡ୍ ଦ ପୋଏମ୍ ଆଣ୍ଡ ଫିଲ୍ ଦ ଇନ୍ସପାୟାରିଂ ଇଟ୍ ଇଜ୍। ତ ଏଇଟା ଏଇ ପୋଏମ୍କୁ ବର୍ତ୍ତମାନ ପଢ଼, ଆଉ କ'ଣ ଇନ୍ସପାୟାର କରିଛି ତାହାଠାରୁ ଶିଖ ବା ତାହା ବୁଝିବା ପାଇଁ ଚେଷ୍ଟା କର ବୋଲି କବି କହୁଛନ୍ତି। ଓକେ, ନାଓ କମ୍ ଟୁ ଦ ଟେକ୍ସଟ, ନାଓ କମ୍ ଟୁ ଦ ଫାର୍ଷ୍ଟ stanza of this famous poetry, stopping by woods on a snowy evening. Dear student, যেମାନେ ଅନଲାଇନ୍ ଅଛ ଦେଖିନିଅ, ଆମେ ବର୍ତ୍ତମାନ ଆମେ ଫାର୍ଷ୍ଟ stanzaକୁ ଆସିଯାଇଛୁ, ଆଉ ଫାର୍ଷ୍ଟ stanzaର ଡିସ୍କସନ୍ ଆମେ ବର୍ତ୍ତମାନ କରିବା। Whose woods these are I think I know, whose woods these are I think I know, his house is in the village through, he will not see me stopping here to watch his woods fill up with snow. The dear student, the poet is saying that whose woods are desert, whose woods are desert I think I know. whose ମାନେ କାହାର, ଯେମାନେ ଜାଣିନ, whose ମାନେ ଯେମାନେ ଡିଫିକଲ୍ଟ ୱାର୍ଡ଼ ମାନେ ମୁଁ ଦେଖିଦେବି, ସେ ଡିଫିକଲ୍ଟ ୱାର୍ଡ଼ର ମିନିଂ ମାନେ ସମସ୍ତ ସବୁ ଲେଖି ନେବ। whose woods ମାନେ ତ ଲେଖି ନେଇଛ ଆଗରୁ, ଛୋଟ ଜଙ୍ଗଲ। whose woods these are I think I know, ଏଇ whose ମାନେ କାହାର, ଏଇ ଉଡ଼୍ସଟା ବା ଏଇ ସ୍ମଲ୍ ଫରେଷ୍ଟଟା କାହାର ଯେ ହୁଏତ ମୁଁ ଜାଣିଥିବି। ଆଇ ଥିଙ୍କ ମୁଁ ଭାବୁଛି ବା ମୁଁ ଭାବେ, ଆଇ ନୋ ମୁଁ ଜାଣେ, ମୁଁ ଭାବେ ଯେ ମୁଁ ଜାଣେ। ହିଜ୍ ହାଉସ୍ ଇଜ୍ ଇନ୍ ଦ ଭିଲେଜ୍ ଥ୍ରୁ, ହିଜ୍ ହାଉସ୍ ସେଇ ଉଡ଼୍ସର ମାଲିକ ବା ଏଇ ଉଡ଼୍ସର ମାଲିକର ଘର ହୁଏତ ସେ ଭିଲେଜ୍ରେ ଥିବ, ସେ ପାଖରେ ଯେଉଁ ଭିଲେଜ୍ ଅଛି ସେ ଭିଲେଜ୍ରେ ଥିବ। ହି ୱିଲ୍ ନଟ୍ ସି ମି ଷ୍ଟପିଂ ହିୟର୍, ହି ୱିଲ୍ ନଟ୍ ସି ମି, ସି ମାନେ ଦେଖିବା, ଷ୍ଟପିଂ ହିୟର୍ ମାନେ ଏଠାରେ ଅଟକିବା। ହି ୱିଲ୍ ନଟ୍ ସି ମି, ସେ ମୋତେ ଦେଖିପାରୁନଥିବ ଯେ ମୁଁ ଏଠି ଅଟକିଛି, ମୁଁ ଏଠି ଅଟକିବାର ଦୃଶ୍ୟ ସେ ଦେଖିପାରୁ ବା ଦେଖିପାରୁନଥିବ। ଟୁ ୱାଚ୍ ହିଜ୍ ଉଡ଼୍ସ ଫିଲ୍ ଅପ୍ ୱିଥ୍ ସ୍ନୋ, ଟୁ ୱାଚ୍ ମୁଁ କାହିଁକି ଅଟକିଛି, ଏଇ ସୁନ୍ଦର ଦୃଶ୍ୟକୁ ମୁଁ ଏଠି ଦେଖିବା ପାଇଁ, ଏଇ ଉଡ଼୍ସ ଏଇ ଛୋଟିଆ ଜଙ୍ଗଲ ଯେଉଁ ବରଫରେ ପରିପୂର୍ଣ୍ଣ ହେଇଛି, ଏହି ସୁନ୍ଦର ଦୃଶ୍ୟକୁ ମୁଁ ଦେଖିବା ପାଇଁ ଏଠି ଯେଉଁ ଅଟକିଛି, ଏଇ ଅଟକିଛି ବୋଲି ଏଇ ଉଡ଼୍ସର ମାଲିକ, ଏଇ ଉଡ଼୍ସର ଯିଏ ଓନର୍ ଅଛି ସେ ଦେଖିପାରୁନଥିବ, ମୁଁ ଏଠି ଅଟକି ଏଇ ସୁନ୍ଦର ଦୃଶ୍ୟକୁ ଦେଖୁଛି ବୋଲି ସେ ଜାଣିପାରୁନଥିବ, ଦେଖିପାରୁନଥିବ। whose woods these are I think I know, whose woods these are I think I know, his house is in the village too, you will not see me stopping here to watch his woods fill up with snow. whose woods these are, ଏ ଉଡ଼୍ସଟା କାହାର ଯେ ହୁଏ ମୁଁ ଭାବେ ଯେ ମୁଁ ଜାଣିଥିବି ବା ମୁଁ ଜାଣେ। ହିଜ୍ ହାଉସ୍ ଇଜ୍ ଇନ୍ ଦ ଭିଲେଜ୍, ବା ତା ଘରଟା ଏଇ ଗାଁ ପାଖରେ ନିହାତି ଭାବରେ ଥିବ। ହି ୱିଲ୍ ନଟ୍ ସି ମି ଷ୍ଟପିଂ ହିୟର୍, ସେ ମୋତେ ଦେଖିପାରୁନଥିବ ଯେ ମୁଁ ଏଠି ଅଟକି ଏହି ଦୃଶ୍ୟକୁ, ତା ଉଡ଼୍ସ ପାଖରେ ଅଟକି ଏଇ ସୁନ୍ଦର ଦୃଶ୍ୟ, ଏ ବରଫାନ୍ୱିତ ସୁନ୍ଦର ଏଇ ଯେଉଁ ଉଡ଼୍ସକୁ ବା ଏଇ ଛୋଟିଆ ଜଙ୍ଗଲକୁ ମୁଁ ଦେଖୁଛି ବୋଲି ସେ ଜାଣିପାରୁନଥିବ। ଓକେ, ଆଇ ହୋପ୍ ୟୁ ଅଣ୍ଡରଷ୍ଟାଣ୍ଡ ବେଟର୍। ନାଉ କମ୍ ଟୁ ଦ ନେକ୍ସଟ ଷ୍ଟାଞ୍ଜା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। ଆଶା କରେ ଡିଅର୍ ଷ୍ଟୁଡେଣ୍ଟ, ଯେମାନେ ବୁଝିପାରୁନ ୟୁ କ୍ୟାନ୍ ଅଲସୋ ଆସ୍କ ମି, ଯେଉଁ ୱାର୍ଡ଼ର ମିନିଂ ବି ଦରକାର ମୁଁ କହିଦେଉଛି କପିରେ ବା ତୁମ ନୋଟ୍ରେ ଲେଖି ନିଅ। ମାଇ ଲିଟିଲ୍ ହର୍ସ ମଷ୍ଟ ଥିଙ୍କ ଇଟ୍ କୁଏର୍, ମାଇ ଲିଟିଲ୍ ହର୍ସ ମଷ୍ଟ ଥିଙ୍କ ଇଟ୍ କୁଏର୍, ମୋର ଛୋଟିଆ ଘୋଡ଼ାଟି ବା ମୋର ଛୋଟ ଅତି ପ୍ରିୟର ଘୋଡ଼ା ଭାବୁଥିବ ଯେ ଇଟ୍ କୁଇର୍, କୁଇର୍ ମାନେ ଯେମାନେ ଜାଣିନ ଲେଖିନିଅ। ଓକେ, କୁଇର୍ ମାନେ ମୋ ମାଲିକ ହୁଏତ ଏଠି ମୁଁ କ'ଣ ପାଇଁ ଅନ୍ନେସେସରି ଅଟକିଛି ବୋଲି ସେ ଜାଣିପାରୁନଥିବ। କୁଇର୍ ମାନେ ବିଚିତ୍ର ବା ଅଦ୍ଭୁତ, କୁଇର୍ ମାନେ ବିଚିତ୍ର ବା ଅଦ୍ଭୁତ। ଓକେ, ମାଇ ଲିଟିଲ୍ ହର୍ସ ମଷ୍ଟ ଥିଙ୍କ ଇଟ୍ କୁଇର୍, ବା ସେ ଅଦ୍ଭୁତ ହେଉଥିବ ବା ଭାବୁଥିବ ଯେ ମୁଁ ଏଠି ଅଟକି କ'ଣ ପାଇଁ ଅଟକିଛି ଆଉ କ'ଣ ପାଇଁ ଅଟକି ଏଇ ଦୃଶ୍ୟକୁ ଦେଖୁଛି ବୋଲି ସେ ଅଦ୍ଭୁତ ହେଉଥିବ, ଭାବିପାରୁନଥିବ ବୋଲି କବି ଏଠି କହୁଛନ୍ତି। ଟୁ ଷ୍ଟପ୍ ୱିଦାଉଟ୍ ଫାର୍ମ ହାଉସ୍ ନିୟର୍, ଆମେ ଡାଇରେକ୍ଟ ଫାର୍ମ ଏଠି ଅଟକିଥିବା ଦୃଶ୍ୟ ମୋ ଛୋଟିଆ ଘୋଡ଼ଟି ନିହାତି ଭାବରେ ଦେଖୁଥିବ
ଆଉ ନିହାତି ଭାବରେ ଅଦ୍ଭୁତ ହେଉଥିବ, ବିଚିତ୍ର ହେଉଥିବ, ତା ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଯାଉଥିବ ବୋଲି କବି କହୁଛନ୍ତି। ଦେନ୍ ଟୁ ଷ୍ଟପ୍ ୱିଦାଉଟ୍, ଆମେ ଫାର୍ମ ହାଉସ୍ ଡାଇରେକ୍ଟଲି ନ ଯାଇ ଏଠି ଅଟକୁଥିବା ଦୃଶ୍ୟଟା ସେ ନିହାତି ଭାବରେ ଏସବୁ ଦୃଶ୍ୟକୁ ଦେଖି ବିରକ୍ତି ହେଉଥିବ। ବିଟୁଇନ୍ ଦ ଉଡ୍ସ ଆଣ୍ଡ ଫ୍ରୋଜେନ୍ ଲେକ୍, ବିଟୁଇନ୍ ବା ଉଡ୍ସ ଏବଂ ଫ୍ରୋଜେନ୍ ଲେକ୍ ମଧ୍ୟରେ ଆମେ ଅଟୁଥିବାରୁ ମୋ ଘୋଡ଼ାଟି ବହୁତ ବିରକ୍ତ ହେଇଯାଉଥିବ। ଓକେ, ଉଡ୍ସ ମାନେ ବିଟୁଇନ୍ ମାନେ ମଧ୍ୟରେ ବା ମଝିରେ, ବିଟୁଇନ୍ ଦ ଉଡ୍ସ ଆଣ୍ଡ ଫ୍ରୋଜେନ୍ ଲେକ୍, ଫ୍ରୋଜେନ୍ ଲେକ୍ ମାନେ ଫ୍ରୋଜେନ୍ ଲେକ୍ ମାନେ ଯେମାନେ ଜାଣିନ ଲେଖିନିଅ। ଫ୍ରୋଜେନ୍ ଲେକ୍ କହିଲେ କି ଭଳିଆ, ଫ୍ରୋଜେନ୍ ଲେକ୍ ମାନେ ଯେମାନେ ଜାଣିନ ଲେଖିନିଅ। ସଂରକ୍ଷିତ ହ୍ରଦ ବା ଯେଉଁ ଜାଗାରେ ମାନେ କିଛି ପାଣି ନଥାଏ, କ'ଣ ବରଫାନ୍ୱିତ ପାଣି ବା ସମୁଦ୍ର ଅଞ୍ଚଳରେ ଯେଉଁ ବା ଯେଉଁ ଶୀତଦିନ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଯେଉଁ ଲେକ୍ ଥାଏ, ସେଠି ପାଣି ନଥାଏ, କେବଳ ବରଫ ଥାଏ, ସେଟା ଫ୍ରୋଜେନ୍ ଲେକ୍ ବୋଲି କୁହାଯିବ। ବିଟୱିନ୍ ଦ ଉଡ୍ସ ଆଣ୍ଡ ଫ୍ରୋଜେନ୍ ଲେକ୍, ଆମେ ଏତେ ସନ୍ଧ୍ୟାରେ, ଏତେ ଗଭୀରତମ ସମୟ, ଦ ଡାର୍କେଷ୍ଟ ଇଭିନିଂ ଅଫ୍ ଦ ଇୟର୍, ସେହି ବର୍ଷର ସେଇ ଇଭିନିଂଟା ସବୁଠାରୁ ଅନ୍ଧାରୁଆ ଥିଲା। ଆଉ ବହୁତ ଅନ୍ଧାରୁଆ ଥିବା ସେଇ ଦୃଶ୍ୟଟା ସେ ତାଙ୍କର ଘୋଡ଼ା ବା ଲେଖକଙ୍କର ଘୋଡ଼ା ନିହାତି ଭାବରେ ବିରକ୍ତ ହୋଇଯାଉଥିବ। ସେହି ସମୟ ସେଇ ଜାଗାରେ ଅଟକି ସେଇ ଦୃଶ୍ୟକୁ ଦେଖିବାଟା ଘୋଡ଼ା ପାଇଁ ବହୁତ ବିରକ୍ତିକର ଥିଲା। ସେହି ସମୟରେ ସେଇଠି ଅଟକିବାଟା, ସେ ଫ୍ରୋଜେନ୍ ଲେକ୍ ଏବଂ ଉଡ୍ସ ମଧ୍ୟରେ ସେମାନେ ଯେଉଁ ଅଟକି ସେଇ ସୁନ୍ଦର ଦୃଶ୍ୟକୁ ଦେଖୁଥିଲେ, ସେହି ଦୃଶ୍ୟଟା ଅଟକିଥିବା ବେଳେ ଘୋଡ଼ାଟି ନିହାତି ଭାବରେ ବିରକ୍ତିକର ହେଉଥିଲା। ଇନ୍ ଦ ଡାର୍କେଷ୍ଟ ଇଭିନିଂ ଅଫ୍ ଦ ଇୟର୍, ଡାର୍କେଷ୍ଟ ଇଭିନିଂ ଅଫ୍ ଦ ଇୟର୍, ଡାର୍କେଷ୍ଟ ଇଭିନିଂ ଅଫ୍ ଦ ଇୟର୍ ମାନେ ଏ ବର୍ଷର ଗଭୀରତମ ସନ୍ଧ୍ୟା, ସେ ବର୍ଷର ସବୁଠାରୁ ଗଭୀରତମ ସନ୍ଧ୍ୟା ବୋଲି ଧରାଯିବ। ତ ସେଇ ଦିନର ସନ୍ଧ୍ୟାଟା ସେଇ ବର୍ଷର ସବୁଠାରୁ ଗଭୀରତମ ସନ୍ଧ୍ୟା ଥାଏ। ଆଣ୍ଡ ଇନ୍ ଦ୍ୟାଟ୍ ଇଭିନିଂ, ଇନ୍ ଦ ଡାର୍କେଷ୍ଟ ଇଭିନିଂ ଅଫ୍ ଦ୍ୟାଟ୍ ଡେ, the poet stopped near the woods to watch the lovely, beautiful and pretty woods. ସେଇ ଦୃଶ୍ୟ, ସେଇ ଉଡ୍ସର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ କବି ସେଠି ଅଟକିଥିଲେ। ଚାଲନ୍ତୁ ଆଉ ଥରେ ଆମେ ରିଭାଇଜ୍ କରିବା। ମାଇ ଲିଟିଲ୍ ହର୍ସ ମଷ୍ଟ ଥିଙ୍କ୍ ଇଟ୍ କୁଇଲ୍, ମୋର ଲିଟିଲ୍ ହର୍ସ, এটা ମଷ୍ଟ ଥିଙ୍କ୍, ମାଇ ଲିଟିଲ୍ ହର୍ସ ମଷ୍ଟ ଥିଙ୍କ୍ ଇଟ୍ କୁଇଟ୍ସ, ନିହାତି ଭାବେ ସେ ଭାବୁଥିବ, ଚିନ୍ତା କରୁଥିବ ଯେ ସେ ମୁଁ ଡାଇରେକ୍ଟ ଫାର୍ମ ହାଉସ୍ ନ ଯାଇ ଏଠି କ'ଣ ପାଇଁ ଅଟକିଛି। ଟୁ ଷ୍ଟପ୍ ୱିଦାଉଟ୍ ଫାର୍ମ ହାଉସ୍ ନିୟର୍, ଆମେ ଡାଇରେକ୍ଟ ଫାର୍ମ ହାଉସ୍ ନ ଯାଇ ଏଠି କ'ଣ ପାଇଁ ଅଟକିଛି ବୋଲି ସେ ନିହାତି ଭାବରେ ଭାବୁଥିବ। ବିଟୱିନ୍ ଦ ଫ୍ରୋଜେନ୍ ଲେକ୍, ଉଡ୍ସ ଆଣ୍ଡ ଫ୍ରୋଜେନ୍ ଲେକ୍, ଏଇ ଫ୍ରୋଜେନ୍ ଲେକ୍ ଏବଂ ଉଡ୍ସ ମଧ୍ୟରେ ଆମେ ଅଟକି ଆଜିର ଏଇ ଡାର୍କେଷ୍ଟ ଇଭିନିଂ ଅଫ୍ ଦ ଇୟର୍, ଆଜିର ଏଇ ଗଭୀରତମ ସନ୍ଧ୍ୟାରେ ଥିବା ଦୃଶ୍ୟଟା ମୋ ଘୋଡ଼ା ନିହାତି ଭାବରେ ବିରକ୍ତି ହେଉଥିବ। ସେ ଭାବୁଥିବ ଲେଖକ କ'ଣ ପାଇଁ ଏଠିକି ଅଟକିଛନ୍ତି, କ'ଣ ତାଙ୍କର ଅସୁବିଧା ହେଲା, ନିହାତି ଏଭଳିଆ ତାଙ୍କର ଭାବନାଟା ତାଙ୍କର ଥିବ। ନାଉ କମ୍ ଟୁ ଦ ନେକ୍ସଟ ଷ୍ଟାଞ୍ଜା। Okay, next stanza. He gives his harness bell a shake. He gives his harness bell a shake. He stand for horse here. Horse gives his harness bell. ସେ ତାର ହାର୍ନେସ୍ ବେଲ୍ ବା ତାର ବେକରେ ବନ୍ଧା ଯାଇଥିବା ଘଣ୍ଟି, ହାର୍ନେସ୍ ବେଲ୍, ସେକ୍ ମାନେ ହଲେଇ ଦେବା ବା ଠିନ୍ ଠିନ୍ କି ବଜେଇ ଦେବା। ହି ଗିଭ୍ ହିଜ୍ ହାର୍ନେସ୍ ବେଲ୍ ଏ ସେକ୍, ତା ବେକରେ ଥିବା ଘଣ୍ଟି, ତା ବେକରେ ବନ୍ଧା ହେଇଥିବା ସତର୍କ ଘଣ୍ଟି ବା ବନ୍ଧା ହେଇଥିବା ଯେଉଁ ଘଣ୍ଟି ବା ଗଲାକୁ ସେ ବାରମ୍ବାର ବଜେଇ ଦେଉଥାଏ। ଟୁ ଆକ୍ସ ଇଫ୍ ଦେୟାର ସମ୍ ମିଷ୍ଟେକ୍, ଟୁ ଆକ୍ସ ଇଫ୍ ଦେୟାର ସମ୍ ମିଷ୍ଟେକ୍, ସେ କ'ଣ ପାଇଁ ବଜାଉଥିଲା, କିଛି ପ୍ରୋବ୍ଲେମ୍ ହେଇଛି କି, କ'ଣ ଅସୁବିଧା ହେଇଛି କି, ତାହା ଜାଣିବା ପାଇଁ ସେ ମିଷ୍ଟେକ୍ ମାନେ କିଛି ପ୍ରୋବ୍ଲେମ୍ ହେଇଛି। ଟୁ ଆକ୍ସ କିଛି ପଚାରିବା ପାଇଁ, ଇଫ୍ ଦେୟାର ଇଜ୍ ସମ୍ ମିଷ୍ଟେକ୍, କିଛି ପ୍ରୋବ୍ଲେମ୍ ହେଲା କି, କ'ଣ ପାଇଁ ଏତେ ରାତିରେ, ଏତେ ଗଭୀରତମ ସନ୍ଧ୍ୟାରେ ଏଠିକି ଅଟକିଛ ବୋଲି ସେ ପଚାରିବା ପାଇଁ ସେ ତାର ଘୋଡ଼ା ବେକରେ ଯେଉଁ ବନ୍ଧା ଥିଲା ଘଣ୍ଟି, ସେ ଘଣ୍ଟିକୁ ବାରମ୍ବାର ସେ ବଜେଇ ଦେଉଥିଲା। ଦ ଓନ୍ଲି ସାଉଣ୍ଡ ଦ ସୁଇପ୍, ଦ ଓନ୍ଲି ସାଉଣ୍ଡ ଦ ସୁଇପ୍, ଦ ଓନ୍ଲି ସାଉଣ୍ଡ ଦ ସୁଇପ୍ ବା କେବଳ ସେ ଅଫ୍ ଦ ଇଜି ୱିଣ୍ଡ ଆଣ୍ଡ ଦ ଡାଉନି ଫ୍ଲାକ୍, ଅଫ୍ ଦ ଇଜି ୱିଣ୍ଡ ଆଣ୍ଡ ଦ
ଡାଉନି ଫ୍ଲାଗ୍। କେବଳ ଲେଖକଙ୍କୁ ସେଇ ବରଫ ପଡ଼ୁଥିବା ସୁଇପ୍ ବା ଥପ୍ ଥପ୍ ହୋଇ ମୁନ୍ଦା ମୁନ୍ଦା ହେଇ ପଡ଼ୁଥିବା ଦୃଶ୍ୟ, ସେଇ ସାଉଣ୍ଡ କେବଳ ତାଙ୍କୁ ଶୁଭୁଥିଲା ଅଫ୍ ଇଜି ୱିଣ୍ଡ ଆଣ୍ଡ ସ୍ନୋଇ ଡାଉନି ଫ୍ଲାଗ୍ସ। ତ ଇଜି ୱିଣ୍ଡ ଆଣ୍ଡ ଡାଉନି ଫ୍ଲାଗ୍, ଧୀରେ ଧୀରେ ଯେଉଁ ଥଣ୍ଡା ପବନ ବହୁଥିବା ଦୃଶ୍ୟ, ଥଣ୍ଡା ପବନ ବହୁଥିବା ଏବଂ ବରଫ ବୁନ୍ଦା ବୁନ୍ଦା ହେଇ ପତ୍ର ଉପରେ ପଡ଼ି ଗୋଟେ ଶବ୍ଦ କରୁଥିବା ଦୃଶ୍ୟ କେବଳ ଥିଲା। And he is out of order, and the poet is deeply affection with the scenic beauty and the falling of the snow, and so that he didn't want to go back, and he didn't listen anything. ସେ କୌଣସି ପ୍ରକାର ଶବ୍ଦ ସେ ଶୁଣି ନଥିଲେ. He was busy in listening that the sound of the sweep of the wind and the falling of the sound of the falling snow. ସେ ସ୍ନୋ ପଡ଼ୁଥିବା ଦୃଶ୍ୟ କେବଳ ସେ ଶୁଣିପାରୁଥିଲେ, ଅନ୍ୟ କୌଣସି ଦୃଶ୍ୟ ତାଙ୍କୁ ଶୁଣାଯାଉନଥିଲା. ହି ୱାଜ୍ ଡିପଲି ଫଲ୍ ଇନ୍ ଲଭ୍ ୱିଥ୍ ଦ୍ୟାଟ୍ ସିନିକ୍ ବିୟୁଟି. ସେଇ ସୁନ୍ଦର ଦୃଶ୍ୟ ପ୍ରତି ତାଙ୍କର ଅତି ଆଫେକ୍ସନ୍ ଆସିଯାଇଥିଲା, ବହୁତ ଭଲ ପାଇଯାଇଥିଲେ, ଆଉ ସେ ଦୃଶ୍ୟକୁ ଛାଡ଼ିକି ସେ ଆସିବା ପାଇଁ ପାରୁନଥିଲେ, ଚାହିଁଥିଲେ ମଧ୍ୟ ସେ ଦୃଶ୍ୟକୁ ଛାଡ଼ିକି ଆସିପାରୁନଥିଲେ. ଓକେ, ନାଉ କମ୍ ଟୁ ଦ ନେକ୍ସଟ ଷ୍ଟାଞ୍ଜା. The woods are lovely. The woods are lovely, dark and the woods are lovely, dark and deep. The woodsଟା, ସେ woods ଗୁଡ଼ିକ, woods are ମାନେ ସେଇ ଛୋଟିଆ ଜଙ୍ଗଲ ଗୁଡ଼ିକ, ଲଭଲି ମାନେ ସୁନ୍ଦର, ଡାର୍କ ମାନେ ଅନ୍ଧାରୁଆ, ଡିପ୍ ମାନେ ଗଭୀରତମ. ଦ woods are lovely, dark and deep. ସେଇ ଛୋଟିଆ ଜଙ୍ଗଲଟି ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଅନ୍ଧାରୁଆ ଥିଲା ଏବଂ ବହୁତ ଘଞ୍ଚ ମଧ୍ୟ ଥିଲା. ବଟ୍ ଆଇ ହ୍ୟାଭ୍ ପ୍ରମିସ୍ ଟୁ କିପ୍. But I have promised to keep. But I have promised to keep. That means the poet is saying that I have promised to keep. ମୁଁ ଗୋଟିଏ ପ୍ରତିଜ୍ଞା କରିଛି ଯେ I have to do that work, and I have to do that work. I have to complete my work. I have promised to keep. ମୁଁ ପ୍ରତିଜ୍ଞା କରିଛି ଯେ କିଛି ନା କିଛି ମୋ ଯେଉଁ କାମକୁ ମୁଁ ଠିକ୍ ସମୟରେ କରିବି. And miles to go before I sleep. And miles to go before I sleep. And miles to go before I sleep. This is the one of the famous phrase from this poetry, and which is the famous line of the former Prime Minister Pandit Jawaharlal Nehru. ତ ଏଇ ଲାଷ୍ଟ ଦୁଇଟା ଲାଇନ୍କୁ ସେ କ୍ୱେଟ୍ କରିଥିଲେ ତାଙ୍କର ଡାଏରୀରେ, ଆଉ ତାଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ସେ ୟୁଜ୍ କରିଥିଲେ. ବିକଜ୍ ଦିସ୍ ଟୁ ଲାଇନ୍ସ ରିମାଇଣ୍ଡ ଦ ରେସ୍ପନ୍ସିବିଲିଟି, ରିମାଇଣ୍ଡ ଦ ୱାର୍କ ଅଫ୍ ଦ ପର୍ସନ୍ସ, and this is one of the famous line, and this line always remind the duty of a person, so that the poets Robert Frost want to warn and inspire all the students, all the parents, all the teachers from this line, through this line. Okay, ତ ଲାଷ୍ଟରେ କ'ଣ କହିଛି, ଲାଷ୍ଟରେ କବି କ'ଣ କହିଛନ୍ତି, ଦ ଉଡ୍ ଲଭଲି, ଡାର୍କ ଆଣ୍ଡ ଡିପ୍. ଏହି ଯେଉଁ ଉଡ୍ସଟା ବା ଏଇ ଛୋଟିଆ ଜଙ୍ଗଲଟି ବହୁତ ସୁନ୍ଦର ଅଟେ, ବହୁତ ଗଭୀରତମ ଅଟେ, ବହୁତ ସୁନ୍ଦର ଦିଆ ବା ଘଞ୍ଚ ଜଙ୍ଗଲ ଅଟେ. ବଟ୍ ଆଇ ହ୍ୟାଭ୍ ପ୍ରମିସ୍ ଟୁ କିପ୍. କିନ୍ତୁ ମୋତେ ପ୍ରତିଜ୍ଞା କରୁଛି ଯେ, ମୁଁ ଗୋଟେ ପ୍ରତିଜ୍ଞା କରିଛି, ଶପଥ ନେଇଛି ଯେ, ଆଣ୍ଡ ମାଇଲ୍ସ ଟୁ ଗୋ ବିଫୋର୍ ଆଇ ସ୍ଲିପ୍. ମୁଁ ଶୋଇବା ପୂର୍ବରୁ ମୁଁ କାମଟା କମ୍ପ୍ଲିଟ୍ କରିବି. ଆଣ୍ଡ ମାଇଲ୍ସ ଟୁ ଗୋ ବିଫୋର୍ ଆଇ ସ୍ଲିପ୍. ମୋତେ ଅନେକ ମାଇଲ୍ସ ଯିବାର ଅଛି, ମୁଁ ଅନେକ ମାଇଲ୍ ଯାଇକି ଯିବାର ଅଛି, ଅନେକ କାମ କରିବାର ଅଛି. ଆଣ୍ଡ ମାଇଲ୍ସ ଟୁ ଗୋ ବିଫୋର୍ ଆଇ ସ୍ଲିପ୍. ମୁଁ ଶୋଇବା ପୂର୍ବରୁ ମୋର ଅନେକ କାର୍ଯ୍ୟକୁ କରିବାର ଅଛି, ଅନେକ କାମକୁ ମୁଁ କମ୍ପ୍ଲିଟ୍ କରିବାର ଅଛି. ଆଣ୍ଡ ମାଇଲ୍ସ ଟୁ ଗୋ ବିଫୋର୍ ଆଇ ସ୍ଲିପ୍. As I am a responsible person, I have to do my duty. I have to do my duty, and I have to complete my tasks. I have to do my tasks, and I have to I am a responsible person. I have to do my work. I have to do my work before I sleep. ଶେଷରେ ସେ କହିଛନ୍ତି, ମୁଁ ଶୋଇବା ପୂର୍ବରୁ ନିହାତି ଭାବରେ ମୋର କାମଟି, ମୁଁ ଯେହେତୁ ପ୍ରତିଜ୍ଞା କରିଛି, I am a responsible person. I have promised to keep that work, and that work will be done by me, and I am going to do that work before I sleep. And I am a responsible person. I have to do that work before I sleep. ତ ମୁଁ ନିହାତି ଭାବରେ ସେଇ କାମଟି କରିବି, ନିହାତି ଭାବରେ ସେଇ କାମଟା କରିବା ପରେ ହିଁ ମୁଁ ଶୋଇବି. And I have keep the promise. I have promised to keep it. I have promised to do that work before I sleep, so that I am a responsible person, and I have to do that work. ମୁଁ ମରିବା ପୂର୍ବରୁ କିମ୍ବା ମୁଁ ଶୋଇବା ପୂର୍ବରୁ, ମୁଁ ସେହି ଜାଗାକୁ, ମୁଁ ଘରକୁ ପହଞ୍ଚିବା ପୂର୍ବରୁ ମୋ କାମକୁ ମୁଁ ପରଫେକ୍ଟଲି କରିବି ଏବଂ ମୁଁ ତାପରେ ହିଁ ଶୋଇବି. And miles to go before I sleep.
and miles to go before I sleep. ତାର ଅର୍ଥ ମୁଁ ଅନେକ ମାଇଲ୍ସ ଯିବାର ଅଛି, ମୁଁ ଶୋଇବା ପୂର୍ବରୁ ଅନେକ ମାଇଲ୍ସ ଯିବି, ଅନେକ କିଲୋମିଟର ଯିବାର ଅଛି, ଅନେକ କାମ କରିବାର ଅଛି ଆଣ୍ଡ ଅନେକ କାମ କଲା ପରେ ହିଁ ମୁଁ ଶୋଇବି ବୋଲି କବି ଏଠି ଲାଷ୍ଟରେ ପ୍ରତିଜ୍ଞା କରି କହିଛନ୍ତି. ଡିୟର ଷ୍ଟୁଡେଣ୍ଟ, ଦ ଚେପ୍ଟର ଇଜ୍ ଅଲରେଡ଼ି ଓଭର୍ସ. ଓକେ, ତ ଆମେ ପଏମ୍ଟି ଅଲରେଡ଼ି ମୁଁ ସମସ୍ତଙ୍କୁ ଇଂଲିଶ ଟୁ ଓଡ଼ିଆରେ ଅଲରେଡ଼ି ଡିସ୍କସନ୍ କରିଛି. ବିକଜ୍ ଦ ମୋଷ୍ଟ ଅଫ୍ ଦ ଷ୍ଟୁଡେଣ୍ଟ ଦେ ରେକମେଣ୍ଡ ମି ଟୁ, ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ମୋତେ ରେକମେଣ୍ଡ କରୁଥିଲେ ସାର୍ ଇଂଲିଶ ଟୁ ଓଡ଼ିଆରେ ପଢ଼ାନ୍ତୁ, ଇଂଲିଶରେ ଡିଫିକଲ୍ଟ ହେଉଛି. ସୋ ଦ୍ୟାଟ୍ ଆଇ ହ୍ୟାଭ୍ ଡନ୍ ଦିସ୍ କ୍ଲାସ୍ ବୋଥ୍ ଇନ୍ ଓଡ଼ିଆ ଟୁ ଇଂଲିଶ ଟୁ ଓଡ଼ିଆ. ଷ୍ଟୁଡେଣ୍ଟ, ଆମେ ଇଂଲିଶ ଟୁ ଓଡ଼ିଆରେ ଏଇ ଚାପ୍ଟରଟି ଅଲରେଡ଼ି ଡିସ୍କସନ୍ କରିସାରିଛୁ. ବର୍ତ୍ତମାନ ଯିଏ ବି ଜଏନ୍ କରିନଥିଲେ, ବର୍ତ୍ତମାନ ଯେଉଁମାନେ ଜଏନ୍ କରିଛନ୍ତି କ୍ଲାସେସ୍କୁ କିଛି ସମୟ ପରେ ପୁଣି ଥରେ ଦେଖିପାରିବେ. ରେକର୍ଡ଼େଡ଼ ହେଇକି ଆମେ ବର୍ତ୍ତମାନ ଲାଇଭ୍ ସେସନ୍ରେ ଅଛୁ. କିଛି ସମୟ ପରେ ଏଇ ଲାଇଭ୍ ସେସନ୍ଟି କମ୍ପ୍ଲିଟ୍ ହୋଇଗଲା ପରେ ମଧ୍ୟ ଭିଡ଼ିଓଟି ରେକର୍ଡ଼ ହେଇକି ରହିଯିବ, ଆପଣମାନେ ନିହାତି ଭାବରେ ଦେଖିବେ. ତ ଆଶା କରେ ଆଜିର ଏଇ ଲାଇଭ୍ କ୍ଲାସ୍ରେ ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ନିହାତି ଭାବରେ ଚାପ୍ଟରକୁ ବୁଝିପାରିଥିବେ. ଯଦି ବି ବୁଝିପାରିଛନ୍ତି, କ୍ଲାସେସ୍ଟି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ. ଏମିତି ଅନେକ ଗୁଡ଼ିଏ ଲାଇଭ୍ ଭିଡ଼ିଓ, ଲାଇଭ୍ ରେକର୍ଡ଼େଡ଼ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ. ଥ୍ୟାଙ୍କ ୟୁ ଫର୍ ୱାଚିଂ. ସି ଇନ୍ ଦ ନେକ୍ସଟ କ୍ଲାସ୍. ଥ୍ୟାଙ୍କ ୟୁ ଏଭ୍ରିୱାନ୍. ଥ୍ୟାଙ୍କ ୟୁ ସୋ ମଚ୍. ସି ୟୁ ଇନ୍ ଦ ନେକ୍ସଟ ଭିଡ଼ିଓ. ଥ୍ୟାଙ୍କ ୟୁ ଏଭ୍ରିୱାନ୍.